मो पाखे अच सुरक्षित अच्छा मो पाखे थे तुम कहीं भी किसी करें तुम जो ठीक टाइम मो पाखे पहुंच न था मोर कौन अवस्था प्रति मुहूर्तारे तू प्रति मुहूर्तारे तू प्रति मुहूर्तारे तू प्रति मुहूर्तारे तू दिनराती रंग भिजा सपन रे तू ही तू खाली तू प्रति मुहूर्तारे तू प्रति मुहूर्तारे तू प्रति मुहूर्तारे तू प्रति मुहूर्तारे तू से साढ़े बारटा है से कौन करुचे के जानी किसी भी से आसुनी बो तू टे भाई नंबर को रिंग कर से कौट से कौन कर जना पड़ज ठीक अच्छे तू फोन टा लगेदेलु मुझे कथी हाँ चंदन इच्छा प्रॉब्लम रे पड़ी बोले जानी परे ताकू आउ देखा करिबा को जाइनी तो असा हाँ बो इच्छा असुविधा रे अच्छी बोले तू एक कथा फोन करी चंदन को जानी नहीं तो नहीं बो मु तो ए विषय रे
ଭାଇ କୁ କିଛି ବି କହିନି। ଆଉ ତା ଛଡ଼ା ଭାଇ ସାଙ୍ଗରେ ତ ମୁଁ ଆଜି କଥା ବି ହେଇନି। ମାଉସୀ ଚନ୍ଦନ କୁଆଡ଼େ ଗଲେ କି ମୁଁ ତାଙ୍କୁ କାହିଁ ଘରେ କୋଉଠି ଦେଖିବା ପାଇଁ ପାଉନି। ଚନ୍ଦନ ଏପର୍ଯ୍ୟନ୍ତ ବି ଘରକୁ ଫେରିନି। କ'ଣ କହିଲେ ମାଉସୀ? ଚନ୍ଦନ ଏବେ ପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ମାଉସୀ ମୋତେ ତ ଭାରି ଟେନସନ୍ ଲାଗୁଛି, ଏବେ ପର୍ଯ୍ୟନ୍ତ ଘରକୁ କ'ଣ ଫେରିନାହାନ୍ତି? ଖାଲି ଫେରିନାହାନ୍ତି ନୁହେଁ, ବୋଉ ତା ନମ୍ବରକୁ କଲ୍ କରିଥିଲା, ରିଙ୍ଗ ହେଉଛି ଅଥଚ ସେ ଫୋନ୍ଟା ରିସିଭ୍ କରୁନି। ଚନ୍ଦନ ଏତେ ରାତି ପର୍ଯ୍ୟନ୍ତ ତାହେଲେ ଗଲେ କୁଆଡ଼େ? ମୋତେ ଡକ୍ଟର ମିହିର ପାଖକୁ ଫୋନ୍ କରି ବୁଝିବା ପାଇଁ ପଡ଼ିବ, ଇଚ୍ଛା ତାଙ୍କ ଘରେ ଅଛି ନା ନାହିଁ। ଯଦି ଇଚ୍ଛା ଘରେ ନଥିବ ତାହେଲେ ଏ କଥା ସିଓର ଯେ ଚନ୍ଦନ ଆଉ ଇଚ୍ଛା ଏକାଠି ଅଛନ୍ତି। ହ୍ୟାଲୋ ଡକ୍ଟର ମିହିର, ମୁଁ ଲିସା କହୁଥିଲି, ଲିସା ସାମନ୍ତ ରାୟ। ରାତିରେ କ'ଣ ପାଇଁ ଫୋନ କରିଛ? ନାଇଁ ଏମିତି ଆପଣଙ୍କର ଆଉ ଆପଣଙ୍କ ୱାଇଫ୍ଙ୍କର ହାଲଚାଲ ବୁଝିବା ପାଇଁ ଫୋନ୍ କରିଥିଲି। ଟିକେ ଇଚ୍ଛାକୁ ଫୋନ୍ ଦେଲେ ତା ସାଙ୍ଗରେ ମୁଁ ଟିକେ କଥା ହେବା ପାଇଁ ଚାହୁଁଛି। ଯଦି ଏ ସମୟରେ ମୁଁ ଇଚ୍ଛା ଘର ଛାଡ଼ି ଚାଲିଯାଇଛି ବୋଲି କହିବି ତାହେଲେ ଲୋକ ସାହା କଥା। ନାଇଁ ମୁଁ ଏ ବାବଦରେ ଲିସାକୁ କିଛି ବି କହିବିନି। ହ୍ୟାଲୋ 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 ଡକ୍ଟର ମିହିର, ହ୍ୟାଲୋ। ତାହାର ହାଲଚାଲ ବୁଝିବା ପାଇଁ ଏତେ ରାତିରେ ଫୋନ୍ କରି ଗୋଟେ ମ୍ୟାରେଜ୍ କପଲ୍କୁ ଡିଷ୍ଟର୍ବ କରିବା କ'ଣ ନିହାତି ଜରୁରୀ? ଆଇ ଏମ୍ ସରି, ଆକ୍ଚୁଆଲି ଡକ୍ଟର ମିହିର ଇଚ୍ଛା ନିଦରେ ଶୋଇପଡ଼ିଛି ଆଉ ମୁଁ ତାକୁ ନିଦରୁ ଉଠିବାକୁ ଚାହୁଁ। ସରି ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି, କିନ୍ତୁ ମୋତେ ଏ କଥା ଶୁଣିକି ଖୁସି ଲାଗୁଛି ଯେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଘରେ ନିଦରେ ଶୋଇଯାଇଛନ୍ତି ବୋଲି, ଆଉ ଏବେ ମୁଁ ବି ଶାନ୍ତିରେ ଶୋଇପାରିବି। କାହିଁକିନା ଆପଣଙ୍କ ସ୍ତ୍ରୀ ମୋ ଆଖିରୁ ନିଦ ଛଡ଼େଇ ନେଇଥିଲେ। ରଖୁଛି, ଗୁଡ୍ ନାଇଟ୍। ବ୍ଲଡି ମେଣ୍ଟାଲଟା ଯା ହଉ, ଏଥର କ୍ଲିୟର ଜଣାପଡ଼ିଗଲା ଯେ ଚନ୍ଦନ ଆଉ ଇଚ୍ଛା ଏକାଠି ନାହାନ୍ତି। ଆଉ ଚନ୍ଦନ ଆଉ ଇଚ୍ଛା ଏକାଠି ନାହାନ୍ତି ମାନେ ମୋର ତ ଡରିବାର କିଛି ନାହିଁ, ଏବେ ମୁଁ ଆରାମରେ ଯାଇ ଶୋଇପାରିବି। ମାଉସୀ ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ଆପଣ ଏଇଠି ଚନ୍ଦନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ମୁଁ ଯାଉଛି ମୋ ରୁମ୍ରେ ଟିକେ ରେଷ୍ଟ ନେବି। ହଁ ଚନ୍ଦନ ଆସିଲେ ମୋତେ ଟିକେ ଜଣେଇଦେବେ। ଠିକ୍ ଅଛି, ତୁ ଯା ତୋରଙ୍କୁ, ଆମେ ଚନ୍ଦନ ପାଇଁ ଏଠି ଅପେକ୍ଷା କରିଛୁ। ଚନ୍ଦନ ତ ଛୋଟ ଛୁଆ ନୁହନ୍ତି ଯେ ହଜିଯିବେ କି ଘରେ ଚାଲିଯିବେ।
ତମେ ଜମା ବି ଡରନି, ମୁଁ ତମ ପାଖରେ ଅଛି। ଆଉ ସେ ରାକ୍ଷସ ମିହିର ପାଖକୁ ମୁଁ ତମକୁ କେବେ ବି ଯିବାକୁ ଦେବିନି। ଆଉ ମୁଁ ଭଲ ଭାବରେ ଜାଣିଛେ ସେ ତମକୁ ବହୁତ ଟର୍ଚର କରୁଛେ। ଇଚ୍ଛା ତ ହେଉଛି ସେ ରାକ୍ଷସଟାକୁ ମାରିଦେବା ପାଇଁ। ଏବେ ମୁଁ କୁଆଡ଼େ ଯିବି ଚନ୍ଦନ, କେଉଁଠି ରହିବି ମୁଁ? ତମେ ମୋ ସାଙ୍ଗରେ ଆମ ଘରେ ଯାଇ ରହିବ। କୋଉ ଅଧିକାରରେ ମୁଁ ତମ ଘରେ ରହିବି ଚନ୍ଦନ? ତମର ମୋ ସହିତ ସମ୍ପର୍କ କ'ଣ ଜାଣିଛ ଚନ୍ଦନ? ଦେବଦୂତ ଭଳି ତମେ ଯଦି ମୋତେ ଆସି ବଞ୍ଚେଇ ନଥାନ୍ତ, ତାହେଲେ ମୁଁ ନିଜେ ବି ଜାଣିନି ମୋ ଅବସ୍ଥା କ'ଣ ହେଇଥାନ୍ତା। ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋ ପାଇଁ ଆଉ କଷ୍ଟ ସହିବା ତମର ଦରକାର ନାହିଁ। ମୋତେ ମୋ ଦୁର୍ଭାଗ୍ୟ ଭୋଗିବାକୁ ଛାଡ଼ି ଦିଅ ଚନ୍ଦନ, ତମେ ଏଇଠୁ ଯାଇପାର। ତମେ ଏ କ'ଣ କହୁଛ? ଆଚ୍ଛା, ତମକୁ ଏଠି ଏକୁଟିଆ ଛାଡ଼ିଦେଇ ମୁଁ କେମିତି ଯାଇପାରିବି ଏଠୁ? ତମେ ଏଇ ଟିକେ ଆଗରୁ କହୁଥିଲ ନା, ଦେଖି ତମ ସହିତ ମୋର ସମ୍ପର୍କ କ'ଣ? ତମେ ମୋତେ ନ ପଚାରି ତମେ ତମ ନିଜକୁ ପଚାର, ଆଉ ତମ ବେକରେ ଥିବା ଏ ଦୁର୍ଗା ମାଙ୍କୁ ପଚାର। ଜଣାତରେ ହଉ କି ଅଜଣାତରେ, ସେ ଆମ ଦୁଇ ଜଣକୁ ସବୁବେଳେ କ'ଣ ପାଇଁ ମିଶାଉଛନ୍ତି? ଆଜି ବି ଆମେ ଦୁଇ ଜଣ ଏକାଠି ହେଇଛେ, ୟା ପରେ ବି ତମେ ଯଦି ବୁଝିପାରୁନ ଯେ ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ, ତାହେଲେ ମୁଁ ତମକୁ ବୁଝାଉଛେ ଆମ ସମ୍ପର୍କ କ'ଣ। ମୁଁ ତମକୁ ଭଲ ପାଉଛି ଇଚ୍ଛା, ଆଉ ସେଇଥିପାଇଁ ମୁଁ ତମକୁ ଏକୁଟିଆ ଛାଡ଼ିଦେଇ କେବେ ବି ଯାଇପାରିବିନି, କେବେ ବି ନାହିଁ। ଆମର ସମ୍ପର୍କ ଆମକୁ ବଦନାମ ଛଡ଼ା ଆଉ କିଛି ବି ଦେଇପାରିବନି ଚନ୍ଦନ, ସେଇଥିପାଇଁ କହୁଛି ଛାଡ଼ିକି ଚାଲିଯାଅ ମୋତେ। କଷ୍ଟ ମୋ ଜୀବନର ସାଥି ହେଇଗଲାଣି, ସେଇଥିପାଇଁ ମୁଁ ଏକା ଏକା ନିଶ୍ଚୟ ବଞ୍ଚିପାରିବି। ପ୍ଲିଜ୍ ଚନ୍ଦନ, ମୋତେ ଛାଡ଼ିକି ଚାଲିଯାଅ। ଚନ୍ଦନ, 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 ଇଏ ତ ମୋତେ ସତକୁ ସତ ଛାଡ଼ିକି ଚାଲିଗଲେ। ଛାଡ଼ିକି କୁଆଡ଼େ ଚାଲି ଯାଇଥିଲା ଚନ୍ଦନ, ମୋତେ ବହୁତ ଡର ଲାଗିଲା। ତମ ପରା ନିଜେ କହିଲ ମୋତେ ଛାଡ଼ି ଚାଲିଯାଅ ବୋଲି, ବାସ୍ ମୁଁ ତମକୁ ଛାଡ଼ି ଚାଲି ଯାଇଥିଲି।
ମୋ ଆଖିକୁ ଦେଖ। ତମେ ଭାବିପାରୁଛ କେବେ ମୁଁ ତମକୁ ଏକୁଟିଆ ଛାଡ଼ିଦେଇ ଯାଇପାରିବି? ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସବୁବେଳେ ତମ ସାଙ୍ଗରେ ଥିବି। ରାତି ଆସି ବହୁତ ହେଲାଣି, ଆଉ ଏମିତିରେ ବି ଆମେ ଜଙ୍ଗଲ ଭିତରେ ପଶିଯାଇଛେ। ମୋତେ ଲାଗୁଛି ଏ ରାତିଟା ଏଇ ଜଙ୍ଗଲରେ ଆମକୁ କାଟିବାକୁ ପଡ଼ିବ। ରାତି ଆସି ଦୁଇଟା ହେଲାଣି, ଚନ୍ଦନର ଦେଖା ନାହିଁ। ବାପା ଯଦି ନିଦରୁ ଉଠିବେ ଆଉ ସେ ଯଦି ଶୁଣିବେ ଯେ ଚନ୍ଦନ ଏପର୍ଯ୍ୟନ୍ତ ଫେରିନି ବୋଲି, ତାହେଲେ ତ ସେ ବହୁତ ଚୋର ପାଟି କରିବେ। ମୋ ଭାଇ ପାଇଁ ତ ଏବେ ମୋତେ ବହୁତ ଟେନସନ୍ ଲାଗିଲାଣି। ଘରକୁ ଟିକେ ଫୋନ୍ କରିବା ନାହିଁ କି ତା ମୋବାଇଲକୁ କଲ୍ କଲେ ସେ ରିସିଭ୍ କରୁନି। ଏତେ ରାତି ପର୍ଯ୍ୟନ୍ତ କେଉଁଠି ଅଛି, କ'ଣ କରୁଛି କେଜାଣି? ଏତେ ରାତି ପର୍ଯ୍ୟନ୍ତ ଚନ୍ଦନ ତ କେବେ ବି ବାହାରେ ରୁହେନି, ଆଉ ଯଦି ବା ରୁହେ ସେ ଫୋନ୍ କରି ଘରକୁ ଜଣାଇ ଦିଏ। କିନ୍ତୁ ଆଜି ମୋତେ ତ ବହୁତ ଡର ଲାଗୁଛି। ମୋତେ ଲାଗୁଛି ବୋଧେ ଭାଇ ନିଶ୍ଚୟ କିଛି ପ୍ରୋବ୍ଲେମ୍ରେ ପଡ଼ିଯାଇଛି। ଆଶା ସେମିତି କହନି ମା, ମୋ ମନକୁ ବି କେମିତି ପାପ ଛୁଉଁଛି। ହେ ପ୍ରଭୁ, ମୋ ପୁଅକୁ ଭଲରେ ରଖିଥାଉ, ଭଲରେ ରଖିଥାଉ ତୁମେ। ତୁମର।
अतिथि मन तले असरंदियासा एका थिला चढ़े इटा खोजिला बसा तुमको खोजी भी।